Swaha, Inanga Sene Kumari Vyo, Swaha, Jadaka. Vishnu Paramangapadam Svabhasyanti Suraya Diviva Chakrayadam Svaha Idam Sri Vishnu Om Ravi Magraya Svaha Om Chandra Magraya Svaha Om Mangala Magraya Svaha Om Buddha Magraya Svaha Sarveyo Divevyo Svaha Idam Sarveyo Vande Vishnu Bhavayaharam Sarvalokekanatham ଆପଣ ଦାଉ ଦାଉ ମୋ ସ୍ତ୍ରୀ ଜାଣି ସେମାନେ ଚତୁର୍ଥୀ ଉମରେ ବସିଲେଣି ଆପଣ କେମିତି କିଛି କହୁନାହାନ୍ତି ଯେ ଜନାର୍ଦ୍ଦନ ଚୌଧୁରୀ ଇଏ ନାଟକ ବନ୍ଦ କର ଇଏ ମୋ ଝିଅର ଭବିଷ୍ୟତ କଥା ମୋ ଭବିଷ୍ୟତ କଥା ତ ଆପଣ ଜମା ଚିନ୍ତା କଲେନି ମୋ ଭବିଷ୍ୟତ କ'ଣ ହବ ଦେଖନ୍ତୁ ଆପଣମାନେ ମୋ ପ୍ରତି ଏତେ ଅନ୍ୟାୟ କରନ୍ତୁନି ମୁଁ ଆପଣମାନଙ୍କ ନିକଟରେ ଗୁହାରି କରୁଛି ଆପଣଙ୍କ ଗୋଡ଼ ଧରୁଛି ମୋ ସ୍ତ୍ରୀକୁ ମୋ ସହିତ ଫେରେଇ ଦିଅନ୍ତୁ ତମେ କିଏ ମୁଁ ଜନାର୍ଦ୍ଦନ ଚୌଧୁରୀ ଇଏ ଲକ୍ଷ୍ମୀ ମୋ ସ୍ତ୍ରୀ ଆଉ ଇଏ ମୋ ଶ୍ୱଶୁର ହୁଅନ୍ତି ଆପଣ ତା କଥାକୁ ଜମା ବିଶ୍ୱାସ କରନ୍ତୁନି ଇଏ ବିଷ କହୁଛି ମୋ ଝିଅର ଜୀବନକୁ ନଷ୍ଟ କରିବାକୁ ବସି ଇଏ ଓ ତମେ ଚୁପ୍ କର କୁହ ଲକ୍ଷ୍ମୀ ତୁମର ସ୍ତ୍ରୀ ହେଲା କେମିତି ଦେଖନ୍ତୁ ଆମେ ଦୁଇ ଜଣ ପରସ୍ପରକୁ ଭଲ ପାଇକି ବାଣି ନା
ଆମେ ଦୁଇ ଜଣ ବହୁତ ସୁଖରେ କାଳ କାଟୁଥିଲୁ ଆଜ୍ଞା। ହଠାତ୍ ଦିନେ ଗୋଟେ ଛୋଟିଆ କଥାକୁ ନେଇକି ଆମ ଭିତରେ ମନମାଳିନ୍ୟ ହେଲା। ମୁଁ ରାଗିଯାଇ ଜୋର୍କିନା ଚଟକଣାଟିଏ ମାରିଦେଲି, ବାସ୍। ତାପରେ ସିଏ ତାଙ୍କ ବାପ ଘରକୁ ଚାଲିଗଲେ। ତାପରେ ମୁଁ ବହୁତ ଅନୁତାପ କଲି, ଭାବିଲି ହାତ ଉଠି ମୁଁ ବଡ଼ ଭୁଲ କରିଛି। ସେଠୁ ତାଙ୍କ ଘରକୁ ଗଲି ତାଙ୍କୁ ଫେରେଇ ଆଣିବାକୁ। ସେଉଠୁ ଶୁଣିଲି ସିଏ ଆସିକି ଏଠି। ଆଜ୍ଞା, ଏଠି ଆସିକି ଦେଖୁଛି ମୋ ସ୍ତ୍ରୀର ଚତୁର୍ଥୀ ହୋମ ଚାଲିଛି। ଆଜି ରାତିଟା ଯଦି କଟି ଯାଇଥାନ୍ତା ମୋ ସ୍ତ୍ରୀର ଅବସ୍ଥା କ'ଣ ହେଇଥାନ୍ତା କହିଲେ? ନାଇଁ ନାନୀ, ସେ ମିଛ କହୁଛି। ପ୍ରାଚୀ, ତମେ ତ ମୋ ବାବଦରେ ସବୁ କିଛି ଜାଣିଛ, ତମେ ନାନୀକୁ କହୁନା। ମୁଁ ଆଜ୍ଞା ମିଛ କହୁନି, ମୋତେ ଆପଣ 48 ଘଣ୍ଟା ସମୟ ଦିଅନ୍ତୁ, ଆପଣ ଦେଖିବେ ତା ଭିତରେ ମୁଁ ପ୍ରମାଣ କରିକି ଦେଖେଇଦେବି ଲକ୍ଷ୍ମୀ ମୋର ସ୍ତ୍ରୀ ବୋଲି। ଦୟାକରି ଏ ହୋମ ବନ୍ଦ କରନ୍ତୁ ଆଜ୍ଞା। ଠିକ ଅଛି, ଯା ପ୍ରମାଣ ନେଇକିରି ଆସ। ଆଜ୍ଞା। ଦେଖନ୍ତୁ, ଗୋଟେ ବାହାର ଲୋକ କଥାକୁ ବିଶ୍ୱାସ କରି ଆପଣମାନେ ମୋ ଝିଅ ପ୍ରତି ଅନ୍ୟାୟ କରୁଛନ୍ତି। ଜନାର୍ଦ୍ଦନ ଚୌଧୁରୀ ଯାହା କହୁଛ ମିଛ କହୁଛି। ତମେ ବାପ ଝିଅ ଦି ଜଣ ଯାକ ମିଛ କହୁଛ। ଖାଲି ତୋରି କଥା ଶୁଣି ମୁଁ ଭାବିଲି ମୋ ନାରାୟଣର ଭାଗ୍ୟ ପରିବର୍ତ୍ତନ ହେଇଗଲା, କିନ୍ତୁ ନା, ମୁଁ ଦେଖୁଛି ଏଠି ତମମାନେ ଗୋଟେ ଧନ ଲୋଭରେ ଚକ୍ରାନ୍ତ ଚଲେଇଛ। ନାନୀ, ସେ ଲୋକଟା ଯାହା କହୁଛି ସବୁ ମିଛ, ସେ ଜାଣିଶୁଣି ଟକ୍ କରୁଛି। ଚୁପ୍ କର, ତୁ ପିଲା ଲୋକ କିଛି ଜାଣିନୁ, କିଛି ବୁଝିପାରୁନୁ। ଆରେ ଆଦି, ତୁ ଗୋଟେ ବାପ ନା ରାକ୍ଷସଟାଏ? ଏଭଳି ଗୋଟେ କନ୍ୟା ସାଙ୍ଗରେ ମୋ ପୁତୁରାକୁ ବାହା କରାଇଦେଲୁ? କିନ୍ତୁ ନାନୀ, ଆମେ ଆମେ ଏସବୁ ଥାଉ, ଆଉ ସଫେଇ ଦବା ତୋର ଦରକାର ନାହିଁ। ବାପ ପୁଅରେ ଝଗଡ଼ା ଲାଗି ତୁ ନାରାୟଣଙ୍କୁ ଘରୁ ବାହାର କରିଦେଲୁ, ତା ମୁଁ ସହିଲି। ସବୁ ସମ୍ପତ୍ତିରୁ ତାକୁ ବାଦ ଦେଲୁ, ତା ବି ସହିଲି। ହେଲେ ଆଜି ଆଜି ଗୋଟେ ଚରିତ୍ରହୀନ ଝିଅ ସାଙ୍ଗରେ ତାକୁ ବାହା ଦେଇଦେଲୁ, ଏ କଥା ମୁଁ କେବେ ହେଲେ ସହିପାରିବିନି। ମୁଁ ବଞ୍ଚିଥାଉ ଥାଉ ତା ଦେହରେ କଳଙ୍କର କାଳିମା ବୋଳି ଦେଇପାରିବି ନାହିଁ। ହାରେ ଏ ପଣ୍ଡିତ, ହୋମ ବନ୍ଦ କର, ବନ୍ଦ କର ହୋମ। ଆଜିଠାରୁ ମୋ ପୁତୁରା ସାଙ୍ଗରେ ସେ ଝିଅର କୌଣସି ସମ୍ପର୍କ ନାହିଁ। ଦେଖନ୍ତୁ, ଆପଣ ଏତେ ନିଷ୍ଠୁର ହୁଅନ୍ତୁନି, ଯାହା ଦଣ୍ଡ ଦେବା କଥା ମୋତେ ଦଣ୍ଡ ଦିଅନ୍ତୁ, ତା ନହେଲେ ମୋ ଝିଅର ଜୀବନ ପୁରା ନଷ୍ଟ ହେଇଯିବ। ଆପଣ ତ ଜଣେ ନାରୀ, ଏଇ ଅବସ୍ଥାରେ ମୋ ଝିଅକୁ ବାହାର କରିଦେଲେ ମୁଁ କାହା ପାଖରେ ମୁହଁ ଦେଖେଇ ପାରିବିନି। ଶୁଣ ପ୍ରାଚୀ, ତୁ କହୁଛୁ ବୋଲି ମୁଁ ତୋ କଥା ରଖୁଛି, ହେଲେ ମୋର ବି ଗୋଟାଏ କଥା ଶୁଣି ରଖ।
ଯୋଉ ପର୍ଯ୍ୟନ୍ତ ଜନାର୍ଦ୍ଦନ ଚୌଧୁରୀ ପ୍ରମାଣ ନେଇ ଏଠି ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ଏ ହୋମ ବନ୍ଦ ରହିବ। ଆଉ ଲକ୍ଷ୍ମୀର ପରିଚୟ ନାରାୟଣ ସ୍ତ୍ରୀ ହିସାବରେ ନୁହେଁ, ରହିବ ପ୍ରାଚୀର ସାଙ୍ଗ ହିସାବରେ। ଶୁଣ ପ୍ରାଚୀ, ଯେପର୍ଯ୍ୟନ୍ତ ଏସବୁ ସମସ୍ୟାର ସମାଧାନ ନ ହୋଇଛି ଲକ୍ଷ୍ମୀ ତୋ ପାଖରେ ରହିବ। ପ୍ରମାଣ ଦେଖି ସାରିଲା ପରେ ମୁଁ ଯାହା ହେଲେ ନିଷ୍ପତ୍ତି ନେବି। ଆପଣ ସେ ଏମ୍ଏଲ୍ଏ ଘରେ ଡାହା ମିଛ ଗୁଡା ଗପି ଚାଲିଲେ, ଆପଣଙ୍କ ଗୋଡ ହାତ ଥରିଲାନି? ମିଛ ମିଛ କ'ଣ କହିଲି, ସେ ଶଳା ପୋଲିସ ମତେ ସେଦିନ ଧରି ନେଇଗଲା ବୋଲି ଲକ୍ଷ୍ମୀ ସହିତ ମୋର ହାତ ଗଣ୍ଠି ପଡ଼ିପାରିଲାନି, ନହେଲେ ମୁକୁଟ ପିନ୍ଧି ମୁଁ ଲକ୍ଷ୍ମୀ ସହିତ ବେଦିରେ ବସିଥିଲି ନା ନାହିଁ। ହଁ, ସେ କଥାକୁ ମୁଁ ଜାଣିନି ନା କ'ଣ, ମୁଁ ତ ନିଜ ଆଖିରେ ସେସବୁ ଦେଖିଛି, ହେଲେ ଗୋଟେ କଥା ମୁଁ ବୁଝିପାରିଲିନି ହଜୁର। ଫେର ତୋର ଅବୁଝା କ'ଣ ରହିଲା? ନାଇଁ, ମୁଁ କ'ଣ କହୁଥିଲି କି, ଏତେ ଗୁଡ଼ାଏ କଥା ଆପଣ ଅମରା ସାମ୍ନାରେ କହିଦେଇଗଲେ, ସିଏ ବିରୋଧ କରୁଥିବ ନିଶ୍ଚୟ କରିଛି। ତାହେଲେ ସେ ଏମ୍ଏଲ୍ଏ ଘରର ଲୋକମାନେ ତା କଥାକୁ ବିଶ୍ୱାସ ନ କରି ଆପଣ କଥାକୁ କେମିତି ବିଶ୍ୱାସ କରିଗଲେ? ଆରେ ବୁଝିଲୁ ଶଙ୍କରା, ଏ ଯୁଗରେ ତୁ ଯଦି ସତ କହିବୁ ତୋ କଥାକୁ କେହି ବିଶ୍ୱାସ କରିବେନି। ଏମ୍ଏଲ୍ଏ ଘରେ ମୁଁ ଯେମିତି ଅମରାକୁ ଦେଖିଛି ବାପା ବୋଲି କହି ଗୋଟେ ନମସ୍କାର କରିଥିଲି। ହଁ, ଶ୍ୱଶୁରକୁ ତ ଲୋକମାନେ ବାପା ବୋଲି ଡାକନ୍ତି। ଆଉ ବାସ୍, ଏକଥା ଯେମିତି ଏମ୍ଏଲ୍ଏ ଭଉଣୀ କାନରେ ପଡ଼ିଛି, ଆଉ ଅମରା କଥାକୁ କିଏ ପଚାରେ? ସାଙ୍ଗେ ସାଙ୍ଗେ ଲକ୍ଷ୍ମୀ ନାରାୟଣଙ୍କ ଭିତରେ ମେଘନାଦ ପାଚେରୀ ଠିଆ ହେଇଗଲା। ମୁଁ ଜାଣେ ପରା ଆପଣ ଯାଇଛନ୍ତି ମାନେ କିଛି ଗୋଟାଏ ଜନମଙ୍ଗଳକାରୀ କାର୍ଯ୍ୟ ନିଶ୍ଚୟ କରିଥେବେ। ବୁଝିଲୁ ଶଙ୍କରା, ମହାଜନ ଜନାର୍ଦ୍ଦନ ଚୌଧୁରୀ କେବେ କା ପଛରୁ ଶିକାର କରିନି, ଆବେ ଶିକାର କରିବ ତ ସାମ୍ନାରୁ ସିଂହ ଭଳି। ନାଇଁ, ସେ କଥା ଠିକ ଯେ ଆପଣ ସେ ଯୋଉ ଟାଣେରେ କହିଦେଇକି ଆସିଲେ ମୁଁ 48 ଘଣ୍ଟା ଭିତରେ ପ୍ରମାଣ ନେଇକି ଦେବି, ବର୍ତ୍ତମାନ ତ ମୋର ଡାଉଟ୍ ହେଲାଣି ଆପଣ ପ୍ରମାଣ ଆଣିବେ କୋଉଠୁ? ଆବେ ଶଙ୍କରା, ଯୋଉ ରାଜ୍ୟରେ ସବୁଦିନେ ଲୋକମାନେ ରାମ ରାମ କହୁଥିଲେ ସେଇ ରାଜ୍ୟରେ ତ ପୁଣି ମନ୍ଥରା କେତେ ବଡ଼ କାମ ନ କଲା, ଏଠି ତ ଘରେ ଘରେ ରାମ ରାବଣ ଭର୍ତ୍ତି ହେଇଛନ୍ତି। ତୁ ଦେଖିବୁ ଶଙ୍କରା, ପ୍ରମାଣ ଆପେ ଆପେ ମୋ ଆହତ ମୁଠା ଭିତରକୁ ଆସିବ, କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ଲକ୍ଷ୍ମୀ ଆଖିରୁ ଲୁହ ଶୁଖିବନି। ଜାଣେ ଭାଉଜ, ତମେ ନିର୍ଦ୍ଦୋଷ, ଅନ୍ୟମାନେ ଜାଣିଶୁଣି ତମ ଉପରେ ଦୋଷ ଲଦି ଦେଉଛନ୍ତି। ନାଇଁ ପ୍ରାଚୀ, ଏସବୁ ମୋ ଭାଗ୍ୟର ଦୋଷ, ମୁଁ ପରା ଗୋଟେ ଉଆସୀ କନ୍ୟା, ଉଆସୀ କନ୍ୟା ପାଇଁ ବାହାଘର ଗୋଟେ ଅଭିଶାପ, ହାତରେ ଶଙ୍ଖ ମଥାରେ ସିନ୍ଦୁର ପିନ୍ଧି ଖୁସିରେ ରହିବା, ତା ପାଇଁ ଯେମିତି ଗୋଟେ ଦୁଃସ୍ୱପ୍ନ। କାନ୍ଦନି ଭାଉଜ, ପରିସ୍ଥିତିକୁ ସାମ୍ନା କରିବା ଶିଖ, ଆମେ ଦେଖିବା ସେ ମହାଜନ କି ପ୍ରମାଣ ନେଇ ଆସୁଛି। ମୁଁ ମହାଜନ କଥା ଚିନ୍ତା କରୁନି ପ୍ରାଚୀ, ମୁଁ ମୋ ଭାଗ୍ୟ କଥା ଭାବୁଛି, ମୁଁ ଭଗବାନଙ୍କ କଥା ଚିନ୍ତା କରୁଛି।
भगवान को ऊपर भरोसा रखी मनीष सहवा शिखे जो भगवान निजे मनीष सहित खेलते तार गति कौन जान प्राची पादिन मुझे कह अमंगल कैनि कहारी अनिष्ट चिंता कैनि तथापि समस्ते मो अंगु उठी भूल न करी गाड़ी शुणी बिना दोष शास्ति पाई मत लगुच मोर सारा जीवन एमती कटिज भाज दुख मत मो लगुनि प्राची ये सब सहवा तो मोर देह सुहा आखिर लुह छर मोर अभ्यास मते मते बेस दुख मो बापा को पाई लगुच से घर को जाए सब कथ कह मुह सुख बस किलो तू पुरा सांग कौन है कहन कहीं चुप है ठिया हो बाप झी मुक पाल्ट गल कौन कि कौन है कहू ना आज झीओ ज्वाई चतुर्थी होम चली मान तमें पूरा छायार परीक्षा दबा कथा कही जाइल एक तुम जान आम बाप झी तुमको मीछ कही लक्ष्मी घर को जाइलु श्रद्धा जा घटला तो आखिर लुह अरे कौन है मो लक्ष्मी कौन सी खुशी रे नहीं जेजेमा नानी सिटी बहुत खुशी रे थिला किंतु होम सरवा पूर्व हटा जाए से आम गाँ महाजन पहुँची गला